ମଉସା ଅଛି ଦହିବରା ହେଲା ନା ନା ତୁ ଖା ମୁଁ ଖାଇଥିଲି ଘରେ ଜଷ୍ଟ। ପାଣି ତମେ ଶେଷ କରୁନି ବାବୁ ପିଇବେ କ'ଣ? ଦହିବରା ରାଗ ଖାଇବୁ ରାଗ ରାଗ ଦିଅ ନା ତାହେଲେ ଠିକ୍ ଅଛି ଠିକ୍ ଅଛି। ଦହିବରା ଖାଇବ ଭାତ ଆଳୁ ଖାଇଦେଇକି ଯିବା। ହଁ ଖାଇଦେ ମୁଁ ଖାଇଥିଲି ତ ଏଇନେ ଘରେ ଆଉ ଠିକ୍ ଅଛି ମୋତେ ଗୋଟେ ଦିଅନ୍ତୁ। ini nah जय जगन्नाथ आम पुरी रे बर्तमान पहुँच जाइचु मो सांग मु दु जण जाक आज कालियार सुनाबेश देखिबू खाइबी मोबाइल करी जिबा कौन कहू देखा चलो जय जगन्नाथ आउ एबे आमे जिबा समुद्र कूल जगन्नाथ दर्शन करके आसवा सियाड़ सियाड़ पलैबा हाँ भाई गोटे चा दियो हाँ आसा से ओला जी बुल देखिए पड़े
ହଁ ମାରିଦେନୁ ମାରିଦେ ଜଲ୍ଦି ପଳେଇ ଆସିବା ଆଉ ପଚାର କୋଉ ଏପଟେ ପଳେଇବା ଏପଟେ ଏପଟେ ଯିବା ଏପଟେ ଜୀବନରେ କିଛି ଅହଙ୍କାର ଭାବ ଥାଏ ଜୟ ଜଗନ୍ନାଥ ପ୍ରଭୁ ଆସିକି ପହଞ୍ଚିଗଲେ ରହ ଭାଇ ରହ ଧୀରେ ଧୀରେ ଭାଇ ଭାଇ ଧୀରେ ଭାଇ ଟିକେ ଦେଖିକି ହଉ ହଉ ଠିକ୍ ଅଛି ଜୟ ଜଗନ୍ନାଥ ଆଜି ଦୁଇଟା ଯେ ନେଇଛି ଜୟ ଜଗନ୍ନାଥ ଘରକୁ ବରାଦ କଥା ଯାଇନାହାନ୍ତି ମିଛ ଗୋଟେ କାହିଁକି କେତେ ଲୋକ ରାତି 9ଟା ପର୍ଯ୍ୟନ୍ତ ଆଜି ରାତି 2ଟା ଯାଏଁ ଦେଇଛି ନା 10ଟା 11ଟା ବନ୍ଦ स्नान करके जब ध्यान दीजिए सतर्क रहिए दर्शन लीजिए कोई भी काम जब उठने की कोशिश मत कीजिए चालू अवस्था में शनि ठाकुर दर्शन करी बड़ ठाकुर पार्श्व में बड़ दांड दिंतु आगे आगे चलते दिंतु आगे आगे चलते कौन स्थान अटकी रुहतु ना कौन स्थान ठिया हुए महाप्रभुଙ୍କର ଫଟୋ ଉଠାନ୍ତୁ ନାହିଁ ଧୀରେ ଧୀରେ ଆଗକୁ ଯାଆନ୍ତୁ କୌଣସି ସ୍ଥାନରେ ଅଟକ ରହନ୍ତୁ ନାହିଁ ଏତେ ଖେଲାପେଲା ହୁଅନ୍ତୁ ନାହିଁ ସେହି କାରକୁ ଧରି ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏତେ ପିଲା ବୟସ୍କ ଲୋକ ଅଛନ୍ତି
ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ଧୀରେ ଧୀରେ ଚାଲନ୍ତୁ ଆଗକୁ ଆଗକୁ ଚାଲନ୍ତୁ ଧୀରେ ଧୀରେ ଯାଆନ୍ତୁ ଲୋକ ଦୌଡ଼ନ୍ତୁ ନାହିଁ ଖେଳାପିଲା ହୁଅନ୍ତୁ ନାହିଁ ଧୀରେ ଧୀରେ ଆଗକୁ ଆଗକୁ ଚାଲନ୍ତୁ କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ ଆହୁରି ଭଲ ହୁଅନ୍ତୁ ଆହୁରି ଭଲ ଆଗକୁ ଆଗକୁ ଚାଲନ୍ତୁ ଆହୁରି ଭଲ ଦେଖି ସାରିକି ବର୍ତ୍ତମାନ ବାହାରିବୁ। ବାବା କେତେ ଟଙ୍କା? ବାବା କେତେ ଟଙ୍କା? ଠେକୁଆ ସେଇଟା ସେଇଟା ତୋ ନାଁ କ'ଣ? ତୋ ନାଁ କ'ଣ? तेरा नाम क्या है? अंकुश। कहाँ पर? राजस्थान। राजस्थान। अच्छा ठीक है। देवे बागेई रख लोक को देवे भाई आसिलु अरे रिक्शा हे आइट रहिलु पुरी आम बाहरिलु जगन्नाथ दर्शन करी सुनावेश ठाकुर दर्शन करी बर्तमान आम पुरी बाहरिलु बंधु बोले आसुँच चलो जय जगन्नाथ भले भले कि दर्शनटा होगा ना बढ़िया लगे डाण को बंधु